ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କ ରାଶିଫଳ ବିଷୟରେ କହିବି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ମେଷ ରାଶି, ମାନସିକ ଅବସାଦ ଦେଖାଦେବ। ଥଣ୍ଡା କଫ ଭଳି ଶାରୀରିକ ସମସ୍ୟା ଲାଗି ରହିବ। ଶୁଭ କାର୍ଯ୍ୟରେ ବାଧାବିଘ୍ନ ଆସିବ। ଗୁରୁଜନଙ୍କ ଉପଦେଶକୁ ଅବାଜ୍ଞା ଆପଣଙ୍କୁ ମହଙ୍ଗା ପଡ଼ିବ। ଅଯଥା ଖର୍ଚ୍ଚ ବଢ଼ିବ। ବିଶ୍ୱାସଘାତକର ଶିକାର ହୋଇପାରିବେ। ଦୂରଯାତ୍ରା କଷ୍ଟଦାୟକ ହେବ। ବ୍ୟବସାୟରେ ସ୍ୱଳ୍ପ ଲାଭଯୁକ୍ତ ରହିବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି ସ୍ନାନ ପରେ ଓଦା ବସ୍ତ୍ରରେ ସୂର୍ଯ୍ୟଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ। ବୃଷ ରାଶି, ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରଫୁଲ୍ଲ ରହିବ। ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ରୋଜଗାର ଉତ୍ତମ ହେବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ମହିଳାମାନେ ସେବା ପୂଜାରେ ମନୋନିବେଶ କରିବେ। ପାରିବାରିକ ଜୀବନ ସୁଖ ସ୍ୱଚ୍ଛନ୍ଦମୟ ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରସ୍ତୁତ ଜାରି ରଖିବେ। ବ୍ୟବସାୟରେ ଲାଭ ଆଶାଜନକ ରହିବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି ଭଗବାନ ନୃସିଂହଙ୍କ ନିକଟରେ ଚଣା ପ୍ରସାଦ ରୂପେ ଲଗାନ୍ତୁ। ମିଥୁନ ରାଶି, ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବେ। ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଚଞ୍ଚଳ ପ୍ରକୃତିର ହେବେ। ଆୟ ଏବଂ ବ୍ୟୟ ପ୍ରାୟ ସମାନ ରହିବ। ଦାମ୍ପତ୍ୟ ଜୀବନ ହର୍ଷ ଉଲ୍ଲାସରେ କଟିବ। ବନ୍ଧୁ ସହଯୋଗ ପ୍ରାପ୍ତି ହେବ। ସୁଖବର ପ୍ରାପ୍ତି ହେବ। କ୍ରୀଡ଼ାବିତମାନେ ଖେଳକୁଦରେ ବିଶେଷ ଧ୍ୟାନ ଦେବେ। ବିଦ୍ୟାର୍ଥୀମାନେ ପାଠ ପ୍ରତି ଧ୍ୟାନ ଦେବେ। ବ୍ୟବସାୟରେ ଲାଭ ଆଶା ଅନୁରୂପ ରହିବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୋପାଟିଏ ଲଗାନ୍ତୁ। କର୍କଟ ରାଶି, ଶାରୀରିକ ଓ ମାନସିକ ସୁସ୍ଥତା ବଜାୟ ରହିବ। ଅବସର ସମୟର ସଦୁପଯୋଗ କରିବେ। ଆୟ ଅନୁକୂଳ ରହିବ। ପାରିବାରିକ ଜୀବନ ସୁଖ ଓ ସମୃଦ୍ଧିଭରା ରହିବ। ଦାନ ଧର୍ମ ଭଳି କର୍ମ ନିର୍ବାହ କରିବେ। ଅପରାହ୍ନରେ ବନ୍ଧୁ ମିଳନ ଏବଂ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ ପାଇଁ ଚେଷ୍ଟିତ ରହିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ଆପଣଙ୍କ ପ୍ରତିକାର ଏହା ଅଟେ କି ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ସିଂହ ରାଶି, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବେ। ଯୋଗ ବ୍ୟାୟାମରେ ସମୟ ଦେବେ। ମନ ପ୍ରସନ୍ନ ରହିବ। ବକେୟା କାର୍ଯ୍ୟ ସବୁ ଆଜି ସମ୍ପନ୍ନ କରିବାକୁ ଚେଷ୍ଟା ଜାରି ରଖିବେ। ଆୟ ଉତ୍ତମ ହେବ। ପାରିବାରିକ ଜୀବନ ଶାନ୍ତମୟ ରହିବ। ମହିଳାମାନେ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ଆତ୍ମସନ୍ତୋଷ ପାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷା ନିମନ୍ତେ କଠିନ ପରିଶ୍ରମ ଜାରି ରଖିବେ। ବ୍ୟବସାୟରେ ଭଲ ଲାଭ ମଧ୍ୟ ପାଇବେ। ଆପଣଙ୍କ ପ୍ରତିକାର ଏହା ଅଟେ କି ଅନାଥ ଏବଂ ନିରାଶ୍ରୟ ବ୍ୟକ୍ତିକୁ ସାହାଯ୍ୟ ସହଯୋଗ କରନ୍ତୁ। କନ୍ୟା ରାଶି, ସ୍ୱାଭିମାନୀ ହେବେ। ମନ ପ୍ରଫୁଲ୍ଲ ରହିବ। ଅବସର ସମୟକୁ ଆରାମରେ କଟାଇବାକୁ ମନ ଚାହିଁବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଛାତ୍ରଛାତ୍ରୀମାନେ ଆଜ୍ଞାଧିକ ହେବେ ଏବଂ ପଢ଼ାପଢ଼ି ପ୍ରତି ଧ୍ୟାନ ଦେବେ। ବ୍ୟବସାୟରେ କାରବାର ବୃଦ୍ଧି ସାଙ୍ଗକୁ ଉତ୍ତମ ଲାଭ ମଧ୍ୟ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି ଓମ୍ ନମୋ ନାରାୟଣ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଚିଡ଼ିଚିଡ଼ା ସ୍ୱଭାବ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆୟଠାରୁ ବ୍ୟୟ ଅଧିକ ହେବ। ପଡ଼ି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ଅକ୍ଷମ ହେବେ। ପାରିବାରିକ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହୋଇପାରେ। ପିଲାମାନେ ଅବାଧ୍ୟ ହେବେ। ପଡ଼ୋଶୀଙ୍କ ସହ ପିଲାଙ୍କ କଳିକୁ ନେଇ ମନମନାନ୍ତର ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରି ପଶ୍ଚାତାପ କରିବେ। ବ୍ୟବସାୟରେ ଲାଭ ସ୍ୱଳ୍ପ ପରିମାଣରେ ରହିବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି ଶ୍ରୀ ଦୁର୍ଗା ସହସ୍ର ନାମ ପାଠ ଜପ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଦେହ ଓ ମନ ଭଲ ରହିବ। ସମୟର ସଦ୍ବ୍ୟବହାର କରି ଆତ୍ମଶାନ୍ତି ପାଇବେ। ମହିଳାମାନେ ଭ୍ରମଣ ପ୍ରିୟ ହେବେ। ଆୟ ଏବଂ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ଜୀବନ ହସ ଖୁସିରେ କଟିବ। ଛାତ୍ରଛାତ୍ରୀମାନେ ସମୟାନୁବର୍ତ୍ତିତା ଅବଲମ୍ବନ କରିବେ। ଅପରାହ୍ନରେ ଭୋଜି ଭାତର ମଉଜ ନେବେ। ବ୍ୟବସାୟ ଲାଭପ୍ରଦ ହେବ। ଆପଣଙ୍କ ପ୍ରତିକାର ଏହା ଅଟେ କି ଗଣେଶ ଭଗବାନଙ୍କ ନିକଟରେ ରାଶି ଲଡୁ ପ୍ରସାଦ ରୂପେ ଲଗାନ୍ତୁ। ଧନୁରାଶି, ଦେହ ଓ ମନ ଭଲ ରହିବ। ବକେୟା କାମ ସବୁ ଆଜି ସମ୍ପୂର୍ଣ୍ଣ କରିବେ। ଆୟ ଅନୁକୂଳ ରହିବ। କୌଣସି ନୂତନ ଦ୍ରବ୍ୟ କିମ୍ବା ବସ୍ତ୍ର କ୍ରୟ କରିପାରନ୍ତି। ପିଲାମାନେ ଆଜ୍ଞାଧୀନ ହେବେ। ପାଠପଢ଼ାରେ ରୁଚି ଦେଖାଇବେ। ପାରିବାରିକ ଜୀବନ ସୁଖ ଏବଂ ସ୍ୱଚ୍ଛନ୍ଦଭରା ରହିବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ଜାରି ହେବ। ବ୍ୟବସାୟ ଲାଭପ୍ରଦ ହେବ। ଆପଣଙ୍କ ପ୍ରତିକାର ଏହା ଅଟେ କି ସାମାନ୍ୟ ହଳଦୀ ଗୁଣ୍ଡ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ। ମକର ରାଶି, ଦିନଟି ବିରକ୍ତିକର ରହିବ। ସ୍ୱାସ୍ଥ୍ୟ ସଚେତନ ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। କୌଣସି ମଧ୍ୟ କାର୍ଯ୍ୟ ଠିକ୍ ସେ ତୁଲାଇବାରେ ଅକ୍ଷମ ରହିବେ। ପାରିବାରିକ ଜୀବନ ଜଞ୍ଜାଳମୟ ରହିବ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମନମନାନ୍ତର ଦେଖାଦେବ। ସନ୍ତାନଙ୍କ କାର୍ଯ୍ୟକୁ ନେଇ ଚିନ୍ତିତ ରହିବେ। ଶ୍ରମଜନିତ କ୍ଳାନ୍ତି ଅନୁଭବ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ସତ୍ତ୍ୱେ ଲାଭ କମ୍ ରହିବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି କୌଣସି ଗରିବ ବ୍ରାହ୍ମଣଙ୍କୁ ପୂର୍ଣ୍ଣ ଭୋଜନ ଏବଂ ଟଙ୍କା ପ୍ରଦାନ କରନ୍ତୁ। କୁମ୍ଭ ରାଶି, ଥଣ୍ଡା କଫରେ ପୀଡ଼ିତ ହେବେ। ଦିନସାରା ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। ଆୟ ବାଧାପ୍ରାପ୍ତି ହେବ। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ ସଦସ୍ୟମାନଙ୍କ ମଧ୍ୟରେ ମନମନାନ୍ତର ଦେଖାଦେବ। ମନ ଭାରାକ୍ରାନ୍ତ ରହିବ। ଛାତ୍ରଛାତ୍ରୀମାନେ ସମୟ ନଷ୍ଟ କରି ପଶ୍ଚାତାପ କରିବେ। ବ୍ୟବସାୟ ଘୋର ପ୍ରତିଦ୍ୱନ୍ଦ୍ୱିତାମୂଳକ ରହିବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି ତୁଳସୀ ଚଉରା ମୂଳେ ଗୋଟିଏ ଘିଅ ଦୀପ ଜଳାନ୍ତୁ। ଶେଷରେ ଫ୍ରେଣ୍ଡସ୍, ମୀନ ରାଶି। ଆଜି ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବ। ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ଆତ୍ମୀୟ ସ୍ୱଜନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଗୃହକୁ ବନ୍ଧୁ ଆଗମନ ହୋଇପାରେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ଦୂର ସ୍ଥାନକୁ ଭ୍ରମଣ ଯୋଗ ରହିଅଛି। ପିଲାମାନେ ପରୀକ୍ଷା ପ୍ରତି ଧ୍ୟାନ ଦେବେ। ବ୍ୟବସାୟରେ ମାଧ୍ୟମ ଧରଣର ଫଳ ରହିବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି ମା ଦକ୍ଷିଣ କାଳୀକୁ ମନ୍ଦାର ମାଳ ଅର୍ପଣ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜି ପୁରା ଦିନର ରାଶିଫଳ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ସବୁଦିନ ନିଜ ରାଶିଫଳ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଜଲ୍ଦି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।